ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ। କଣ ଶିକ୍ଷକ ମହାଶୟ, ଶିକ୍ଷାଦାନ କରି କରିକି ଆଇଲ? ଦେଖିଲେ ତ ଆସିଲି, ଆଉ ପଚାର ତ କଣ ଆଇଲ? ପିଲା ହବ, ପିଲା କଣ ରଗାଇ ଦେଇଛନ୍ତି ନା କଣ ସ୍କୁଲରେ? ପିଲା କାହିଁକି ରଗାଇବେ, ସରକାର ତ ରଗଉଛନ୍ତି। ହଉ, ସିଏ ଯିଏ ରଗଉଛି ରଗଉଛି, ତୁ ଗଲୁ ଗଣ୍ଡେ ଖାଇ ଦେଇକି ହାଟ ସଉଦା ଟିକେ କରି ଆଣିବୁ। ସ୍କୁଲରେ ହାଟ ସଉଦା କରି କରିକି ଆସିଲି, ଘରେ ଆସିବୁ ପଞ୍ଚାବେଳକୁ ଗଲୁ ଟିକେ ହାଟ ସଉଦା କରି ଆଣିବୁ। ମଧ୍ୟାହ୍ନ ଭୋଜନ ପାଇଁ ତେଲ କିଣିବ, ପରିବା କିଣିବ, କାଠ କିଣିବ, ଅଣ୍ଡା କିଣିବ, ଏସବୁ ମାଷ୍ଟର ମାନଙ୍କୁ କରିବାକୁ ପଡୁଛି ନା ନାଇଁ? ହଉ, ସ୍କୁଲରେ ପିଲାଙ୍କ ପାଇଁ କରୁଛୁ ତ ଆଉ କଣ? ମୁଁ ଏଥର ଓଡ଼ିଶା ଛାଡ଼ିକି ଦିଲ୍ଲୀ ପଳେଇବି। ତୁ ଶିକ୍ଷକ ହେଇଛୁ, ଶିକ୍ଷାଦାନ ଭଳିଆ ଗୋଟେ ମହତ କାର୍ଯ୍ୟ କରୁଛୁ, ଆଉ ଛାଡ଼ି ଦେଇକି ଦିଲ୍ଲୀ କଣ ପଳେଇବୁ କହୁଛୁ? ଶିକ୍ଷାଦାନଟା ସିନା ଏକନିଷ୍ଠ ଭାବେ କଲେ ମହତ କାର୍ଯ୍ୟ ହବ, ନହେଲେ କେମିତି ହବ? କାହିଁକି ଏକନିଷ୍ଠ ହେଇକି କରିବାକୁ କିଏ ମନା କଲା କି? କିଏ ମନା କରିବେ କାହିଁକି? ଶିକ୍ଷକ ମାନଙ୍କୁ ଯଦି ଏଣୁ ତେଣୁ କାମ କରେଇବେ, ଶିକ୍ଷକ ତା ମୂଳ କାମ ଠିକରେ କରିପାରିବ ନା? ଏଣୁ ତେଣୁ କାମ କଣ? ଆଉ ଆମେ ଶିକ୍ଷକ ହେଇଛୁ, ସ୍କୁଲରେ ପାଠ ପଢେଇବୁ କେତେବେଳେ, ଭୋଟର ଲିଷ୍ଟ ସଂଶୋଧନ କରିବୁ କେତେବେଳେ, ଜନଗଣନା କରିବୁ କେତେବେଳେ, ପୁଣି ମଧ୍ୟାହ୍ନ ଭୋଜନ ରନ୍ଧା ଲାଗିରେ ସେ କଥା ବୁଝିବୁ କେତେବେଳେ? ପୁଣି ପାଠ ପଢଉଛ ନା ନାଇଁ? ପାଠ ଯାହା ପଢଉଛୁ ତ୍ରିଫଳା, ପିଲା ଯାହା ପଢୁଛନ୍ତି ଚତୁର୍ଫଳା। ହଁ, ତମେ ଇଆଡ଼େ ସିଆଡ଼େ ହେଇକି ତମେ ହେଇଯାଉଛ ଦ୍ୱିଫଳା, ପାଠ ପଢଉଛ ତ୍ରିଫଳା, ଆଉ ପିଲା ପଢୁଛନ୍ତି ଚତୁର୍ଫଳା। ଆଉ ତାହେଲେ ଇଏ ବିଷୟ ତ ସରିନଥିବ? ବିଷୟ କେମିତି ସରିବ? ପୁଣି ଏଇ ଇଲେକ୍ସନ ଆସୁଛି, ଇଲେକ୍ସନ ଆମେ ମାଷ୍ଟର ନ ଯାଇକି ଇଲେକ୍ସନ ଡ୍ୟୁଟି କରିବୁ। ହଁ, ଇଲେକ୍ସନ ଡ୍ୟୁଟି କଲେ କ'ଣ ହେଲା? ସେଥିପାଇଁ କ'ଣ ଅଲଗା ରକମର ପଇସା ପାଉନଥିବ କି? କ'ଣ ମିଳିବ ମୁଁ ସେ ଅଲଗା ପଇସାରୁ? ଆମ ଶିକ୍ଷକ ଏଠି ହରେକ ରକମର ଶିକ୍ଷକ, ସମସ୍ତେ ସରକାରୀ ନୁହନ୍ତି। କିରେ, ଶିକ୍ଷକ ତ ଶିକ୍ଷକ, ପୁଣି ହରେକ ରକମର ଶିକ୍ଷକ କ'ଣ? ହଁ, କିଏ ବ୍ଲକ ଗ୍ରାଣ୍ଟ ଶିକ୍ଷକ, କିଏ ଗଣ ଶିକ୍ଷକ, ତାପରେ ପୁଣି ଜୁନିୟର ଶିକ୍ଷକ। ସରକାରୀ ଶିକ୍ଷକ ଯଦି ଇଲେକ୍ସନ ଡ୍ୟୁଟିରେ ଗଲେ, ତାଙ୍କର ଯଦି କିଛି କ୍ଷତି ହେଇଗଲା ତାହେଲେ ତାଙ୍କୁ ସରକାରୀ ସହାୟତା ମିଳିବ, କିନ୍ତୁ ଏମାନଙ୍କର ଯଦି କିଛି କ୍ଷତି ହେଇଗଲା କିଛି ନାହିଁ। ହଁ, ଇଏ ଯୋଉ କଥାଟା କହୁଛୁ, ଏଟା ଗୋଟେ ଚିନ୍ତାର ବିଷୟ। ଆହୁରି ଚିନ୍ତାର ବିଷୟ ଶୁଣିବ ନା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲରେ ପିଅନ ନାହାନ୍ତି କି ୱାର୍କର ନାହାନ୍ତି କି ୱାଚମ୍ୟାନ ନାହାନ୍ତି, ନଥାନ୍ତୁ ନଥାନ୍ତୁ। ପିଲା ଯଦି ପାଇଖାନାରେ ହଗି ଦେଇକି ପାଣି ନ ଢାଳିକି ଆସିବେ, ତାହେଲେ ଆମେ ମାଷ୍ଟର ହେଇକି ଯାଇକି ତାକୁ ସଫା କରିବୁ ପାଣି ଢାଳିକି। ଏ, ଇଏ ତ ଗୋଟେ ଦିନେ ଅଧିକା କଥା। ଇଏ ସବୁଦିନେ ତ ସ୍କୁଲର କ୍ଲାସ ରୁମ୍ ଆଉ ବାରଣ୍ଡା ସବୁ ଅଳିଆ ହଉଥିବ, ଅଳିଆ ହେଲେ ଆମକୁ ଝାଡୁ ମାରିବାକୁ ପଡୁଛି। ତୁମେ ପିଲାଙ୍କୁ କହିକି ଝାଡୁ ମରେଇ ଦଉନ? ଇଲୋ ବପା, କାହିଁକି ପିଲାମାନଙ୍କ ଦ୍ୱାରା କାମ କରଉଛ ବୋଲି ସେଥିପାଇଁ ଶିକ୍ଷକ ପନିସମେଣ୍ଟ ପାଇବ, କଣ କରିବ କର? ଆଚ୍ଛା, ତୁ ଯୋଉ ଦିଲ୍ଲୀ ପଳେଇବୁ ବୋଲି କହୁଛୁ, ସେଠି ଯାଇକି କଣ କରିବୁ? ସେଠି ମୋତେ ଶିକ୍ଷକତା କାମ ମିଳିଯାଆନ୍ତା କି? ମୁଁ ଯାଇକି ସେଠି ଶିକ୍ଷକ ହେଇଯାଆନ୍ତି। କିରେ, ସେଠି କଣ ଶିକ୍ଷକ ମାନେ ଏସବୁ କାମ କରୁନାହାନ୍ତି କି? କରୁଥିଲେ, ଏବେ କିନ୍ତୁ ଅଖିଳ ଦିଲ୍ଲୀ ପ୍ରାଥମିକ ଶିକ୍ଷକ ସଂଘ ଗୋଟେ ମାମଲା ଦାୟର କରିଥିଲେ, ସେଇ ମାମଲାର ବିଚାର କରିକି ଦିଲ୍ଲୀ ହାଇକୋର୍ଟ ଗୋଟେ ବଢିଆ ରାୟ ଦେଇଛନ୍ତି। କଣ ରାୟ ଦେଇଛନ୍ତି? ଯେ ଶିକ୍ଷକ ମାନଙ୍କୁ ଶିକ୍ଷାଦାନ ବ୍ୟତୀତ ଅନ୍ୟ କୌଣସି କାମ ପାଇଁ ବାଧ୍ୟ କରାଯାଇ ପାରିବ ନାହିଁ। ଭଲ ରାୟଟେ ଦେଇଛନ୍ତି ଆଉ। ଆହୁରି ତୁମେ ଦେଖୁନ, ଏଠି ଏବେ ସବୁ ପିଲାଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲାଯିବ, ଆହୁରି ସେ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ ଲିଙ୍କ କରିବା ଦାୟିତ୍ୱ ଆମର। ହଁ, ଏଟା ଅବଶ୍ୟ ତମର ପିଲାଙ୍କ କାମ, ତେଣୁ ଏଇଟା ତମେ କରିବା କଥା, କରିଦେବା କଥା ଯେ, ହେଲେ ଦିଲ୍ଲୀ ହାଇକୋର୍ଟ କହିଛନ୍ତି ଏ କାମ ପାଇଁ କୌଣସି ଶିକ୍ଷକକୁ ବାଧ୍ୟ କରାଯାଇ ପାରିବ ନାହିଁ। ଯଦି ଶିକ୍ଷକ କଲା କଲା, ଯଦି ନ କଲା ତାହେଲେ ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ନାହିଁ। ଓ, ସେଇଥିପାଇଁ ତାହେଲେ ତୁ ଦିଲ୍ଲୀ ପଳେଇଯିବୁ ବୋଲି କହୁଛୁ? ଆଉ ଦିଲ୍ଲୀରେ ଏବେ ଶିକ୍ଷକମାନଙ୍କୁ ଦିଆଯିବ ନାହିଁ କାମ ଅନ୍ୟ କିଛି ପ୍ରକାରର, ଶିକ୍ଷକମାନଙ୍କୁ ଅନ୍ୟ କାମ ପାଇଁ ବାଧ୍ୟ କରିବେନି ସରକାର, ବିରୁଦ୍ଧାଚରଣ କରୁଅଛି, ଏହା ଶିକ୍ଷା ଆଇନ ଅଧିକାର। ଏବେ ଏବେ ଦିଲ୍ଲୀ ହାଇକୋର୍ଟଙ୍କ ରାୟ ଆସିଛି ଏ ପ୍ରକାର, ଆମ ସରକାର ଦେଖିବା କଥା ୟା ଉପରେ ଖବର, ଆଉ ରଖିବା କଥା ୟା ଉପରେ ନଜର।